ଶୁଣ ହଁ ଆଜି ରଜରେ ଇଭିନିଂ ରେ କଣ ଖାଇବା? କଣ ଏଟା? ଠିକ ଅଛି। ଆଗକୁ ତୁ ବଢୁନୁ ପଛକୁ ବି ଫେରୁନୁ ଭ୍ରମରେ ପକେଇ ଦଉ ତୁ ପିଲା ଖେଳ ଛାଡୁନୁ ପ୍ରେମ ପାଠ ପଢୁନୁ କଣ କେ ଜାଣି ଚାହୁଁ ତୁ କଣ କେ ଜାଣି ଚାହୁଁ ତୁ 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 ହେ ମହାରିଣୀ ତୁ ତୋ ବିନା କିଛି ଚାହୁଁନି ତୁ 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 ମଧୁ ଜାମିନୀ ତୁ ତୋ ବିନା ପ୍ରିପେୟାର ହେଇଗଲେ ଆଙ୍କ ଫେଭରେଟ୍ ସୁଜି କାକରା।